କାହିଁ ତୁମକୁ ଅବହେଳା କରିବି? ମୁଁ ତୁମକୁ କଥା ଦଉଛି, ମୁଁ କାଲି ତୁମକୁ ଡକ୍ଟର ପାଖକୁ ନେଇକି ଯିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ଫରେନ୍ ଯିବାକୁ ବି ପଛରେ ଯିବିନି। ମୋର କେବଳ ଗୋଟିଏ ଟାର୍ଗେଟ, ତମେ ଭଲ ହବା ନିହାତି ଦରକାର। डॉक्टर कौन कहले डॉक्टर कौन कहले कौन कहे डॉक्टर कौन कहले ए नागा डाटा मरती होने वाले अरे नहीं सगुण वंची में आपने अनेक वर्ष वंची ऐसे तो हॉस्पिटल नहीं जाओ ना कहीं की तमे हॉस्पिटल जीवा किसी भी दरकार नहीं तमे आपे आपे भलो होई जीवा जो पुरुष नारे गोटाए नारी सीधर आपी दे ताई सोती कोमरे 100 वर्ष हेरी जाय ଆଉ ଯୋଉ ପୁରୁଷ ନାରୀ 2 ଜଣ ନାରୀ ସଂଖ୍ୟା ଚିହ୍ନ ପିନ୍ଧନ୍ତି ତାଇ ସତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ। କିଛି ବୁଝିବା ଦରକାର ନାହିଁ। ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନା। ଆଉ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝେଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା 2 ନା ପରେ ଅଧିକ? ଅଧିକ କରୁନି, ସତ କଥା କହୁଛି। ଅଧିକ କମରେ ତମର 2 ଜଣ ସ୍ତ୍ରୀ ଅଛନ୍ତି। ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ପାଇବା ଡ୍ରାମା କରୁଥିଲ କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ଘରକୁ ବେଖାତିର କରି ମୋ ବାବାଙ୍କ ମନେ ଛୁଟ କରି ବୋଲି ମୁଁ ତମକୁ ମାରିଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ଅନ୍ତରୂପର ବାପ ନାନୀ ଦିଦି ତମେ ଆଉ ତମ ସହିତ ଖୁସିରେ ସଂସାର କରିବ ବୋଲି ମୋ କହିବାରେ ତମେ ବିଷ ମିଶେଇଥିଲ ନା? କିଛି ଶୁଣିବିନି ମୁଁ ତମ କଥା। ମୋର ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ସେଠି ମୁଁ ପକେଇଥିଲି। ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପନା ହିଁ ବଞ୍ଚିବ, ଛଟପଟ ହିଁ ବଞ୍ଚିବ। ତମେ ମୋ ସଦା ଚିହ୍ନକୁ ଭାଗ କରି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଉପହାର ବି କରାଇ ଦେବିନି। ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ପିଠମାନଙ୍କୁ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ। Why